ବୃହସ୍ପତିଙ୍କର ତ ହଳଦିଆ ରଙ୍ଗ। ଏବଂ ନବ ଗ୍ରହ ମାନଙ୍କ ଭିତରେ ସିଏ ଜଣେ, ଯେହେତୁ ଗ୍ରହ ବିପ୍ର, ତେଣୁକରି ସିଏ ବି ନିଶ୍ଚିତ ଭଲ ଭାବରେ ଜାଣିଛନ୍ତି। ଆମେ ତାଙ୍କୁ ଜ୍ୟୋତିଷ କହିବାଟା ଭୁଲ। ସିଏ ହେଉଛନ୍ତି ଗ୍ରହ ବିପ୍ର, ସେମାନଙ୍କୁ ଗ୍ରହ ବିପ୍ର ବୋଲି କୁହାଯାଏ। ଯାହା ହଉ ନା କାହିଁକି, ସେମାନଙ୍କୁ ଆମର ପ୍ରଣାମ। ସବୁ ଗ୍ରହ ବିପ୍ର ସମାଜକୁ ମଧ୍ୟ ଆମ ତରଫରୁ ପ୍ରଣାମ। ବୃହସ୍ପତିଙ୍କର ରଙ୍ଗ ହେଲା ହଳଦିଆ ଏବଂ ସବୁ ଗ୍ରହ ମାନଙ୍କର ଗୋଟେ ଗୋଟେ ରଙ୍ଗ ଥାଏ, ପୁପି ଭାଇ। ବୁଧଙ୍କର ନୀଳ ସବୁଜ ଏବଂ ମଙ୍ଗଳଙ୍କର ଲାଲ, ଶନିଙ୍କର କଳା, ଆଉ ସୂର୍ଯ୍ୟଙ୍କର ହଉଛି ଗୋଲାପୀ ବା ନାରଙ୍ଗୀ, ଚନ୍ଦ୍ରଙ୍କର ଧଳା। ଏମିତି ରଙ୍ଗ ଗୁଡ଼ିଏ ସବୁ ଥାଏ, କିନ୍ତୁ ବୃହସ୍ପତିଙ୍କର ହଉଛି ହଳଦିଆ ରଙ୍ଗ ଏବଂ ବୃହସ୍ପତି ହଉଛନ୍ତି ଦେବତାମାନଙ୍କର ଗୁରୁ। ଗୋଟେ ଶ୍ଲୋକ କହୁଛି, ଦେବତାନାମ ଋଷୀଣାଞ୍ଚ ଗୁରୁ କନକ ସନ୍ନିଭମ ଜଗତ ବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି। ଆଉ ଗୋଟେ ଶ୍ଲୋକ କହୁଛି, ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ବୃହସ୍ପତିଙ୍କୁ ଜୀବ ବୋଲି କୁହାଯାଏ, ଜୀବ। ପୂର୍ବେ ତମେ ଦେଖିବ ବିଜ୍ଞାନ ସହିତ ଗ୍ରହ ମାନଙ୍କର ସମ୍ପର୍କ କେମିତି। ଯାହାର ଅଷ୍ଟମାଧିପତି ବୃହସ୍ପତି ହେଇଥାନ୍ତି, ଯୋଉ ଧରନ୍ତୁ ବୃଷ ଲଗ୍ନ, ଜଣଙ୍କର ବୃଷ ଲଗ୍ନ, ତାର ଅଷ୍ଟମାଧିପତି ଗ୍ରହ ନିଶ୍ଚିତ ବୃହସ୍ପତି ହେଇଥିବ। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଧନୁ ରାଶିର ମାଲିକ ହେଲେ ବୃହସ୍ପତି। ତେଣୁକରି ଯେତିକି ଲୋକଙ୍କର ଅଷ୍ଟମାଧିପତି ହେଉଛନ୍ତି ବୃହସ୍ପତି ଏବଂ ଅଷ୍ଟମ ସହିତ ସମ୍ପର୍କ ରଖିଥାନ୍ତି ବୃହସ୍ପତି, ସେ ଲୋକମାନେ ବିଶେଷ ଭାବରେ ତାଙ୍କର ହାର୍ଟ ସମ୍ବନ୍ଧୀୟ ପ୍ରୋବ୍ଲେମ ତାଙ୍କର ଦେଖାଯାଏ। କାରଣ ବୃହସ୍ପତି ହେଉଛନ୍ତି ଜୀବ ଏବଂ ଜୀବ ମାନେ ହେଉଛି ନିଶ୍ୱାସ। ଆମ ନିଶ୍ୱାସକୁ ଆମେ ଜୀବ ବୋଲି କହିବା। ଆମର ଯେତିକି ପବନ ଆମେ ନେଉଛନ୍ତି, ଯାଉଛି ବାହାର, ଭିତରେ ପଶୁଛି ବାହାର, ଆକୁ ଆମେ ନିଶ୍ୱାସକୁ ଆମେ ଜୀବ ବୋଲି କହିବା। ତେଣୁକରି ନିଶ୍ୱାସ ସମ୍ବନ୍ଧୀୟ ଗ୍ରହ ହେଉଛନ୍ତି ବୃହସ୍ପତି। ବିଶେଷ ଭାବରେ ଅଷ୍ଟମ ସ୍ଥାନଟା ହେଉଛି ମୃତ୍ୟୁର ସ୍ଥାନ ହେଇଥାଏ ଅଷ୍ଟମ ସ୍ଥାନ। ତେଣୁ ତାକୁ ଦୁସ୍ଥାନ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ମତରେ ତିନିଟା ଦୁସ୍ଥାନ, ଗୋଟେ ଷଷ୍ଠ, ଗୋଟେ ଅଷ୍ଟମ, ଗୋଟେ ଦ୍ୱାଦଶ। ଏ ତିନିଟା ଜାଗାକୁ ଦୁଃସ୍ଥାନ, ଖରାପ ସ୍ଥାନ ବୋଲି କୁହାଯାଏ। ଏବଂ ଜାତକ ଭିତରେ ସବୁଠୁ ଭଲ ସ୍ଥାନ କୋଉଟା? ନବମ ସ୍ଥାନ। ନବମ ଘରକୁ କହନ୍ତି ଜାତକର ମନ୍ଦିର। ଯାହା ହଉ ନା କାହିଁକି, ଏ ତ ଜ୍ୟୋତିଷ ଶାସ୍ତ୍ରର କଥା। ଏ କଥା ଆମ ଅପେକ୍ଷା ଗ୍ରହ ବିପ୍ର ମାନେ ଅଧିକ ନିଶ୍ଚିତ ଜାଣିଛନ୍ତି, ଅଧିକ ନିଶ୍ଚିତ କହିବେ। ଆମେ ତ ନିମିତ୍ତ ମାତ୍ର, କିଛି ନ ଜାଣିବା ଲୋକ। ଯାହା ହଉ ନା କାହିଁକି, ତଥାପି ବୃହସ୍ପତିଙ୍କର ରଙ୍ଗ ହେଉଛି ହଳଦିଆ ଏବଂ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ଏବଂ ବୃହସ୍ପତି ମହାଦଶା ବିଂଶୋତ୍ତରୀ ମତରେ 16 ବର୍ଷ କାମ କରିଥାଏ ଏବଂ ବୃହସ୍ପତି ଯେତେବେଳେ ଗୋଚର ମତରେ ଚଳନ୍ତି, ସେତେବେଳେ 13 ମାସ ପାଇଁ ଚଳିଥାନ୍ତି ବୃହସ୍ପତି। ଶନି ଚଳନ୍ତି 2.5 ବର୍ଷ ଗୋଚର ମତରେ, ବୃହସ୍ପତି ଚଳନ୍ତି 13 ମାସ। ଇଏ ହେଉଛନ୍ତି ଦେବତାଙ୍କ ଗୁରୁ, ତାଙ୍କୁ ହଳଦିଆ ରଙ୍ଗ ପ୍ରିୟ। ଏହା ସମ୍ପୂର୍ଣ୍ଣ ସତ୍ୟ।